ବ୍ରହ୍ମପୁରରେ ବେଆଇନ ଚାଲାଣ ବେଳେ ବିପୁଳ ପରିମାଣ ସୁନା ଏବଂ ରୂପା ଜବତ ହୋଇଛି। 6 କିଲୋ 780 ଗ୍ରାମ ସୁନା ଏବଂ 235 କିଲୋଗ୍ରାମ ରୂପା ଜବତ କରିଛି ଗୋଷାଣୀ ନୂଆଗାଁ ଥାନା ପୋଲିସ। ସୁନା ଓ ରୂପା ଚାଲାଣ କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରୁଥିବା ସୂଚନା ମିଳୁଛି। ତେବେ ତାମିଲନାଡୁ ସେଲମରୁ ଏକ କାର ଯୋଗେ ସୁନା ଆସୁଥିଲା। ଗତକାଲି ସନ୍ଧ୍ୟାରେ ଗୋଷାଣୀ ନୂଆଗାଁ ଥାନା ପୋଲିସ ଅନ୍ଧପସରା ରୋଡ଼ରେ ଚେକିଂ କରୁଥିଲା। ଏ ସମୟରେ ହଳଦିଆ ପଦର ଓଭରବ୍ରିଜ ଦେଇ ଏକ କାର ବ୍ରହ୍ମପୁର ସହରକୁ ପ୍ରବେଶ କରୁଥିଲା। ପୋଲିସ ଗାଡ଼ି ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ପରେ ଗାଡ଼ିରୁ ବିଭିନ୍ନ ବ୍ୟାଗରେ ଭର୍ତ୍ତି ଥିବା ସୁନା ଗହଣା ମିଳିଥିଲା। କାର୍ରେ ବସିଥିବା 3 ଜଣ ଯୁବକ ଗହଣାର କୌଣସି କାଗଜପତ୍ର ଦେଖାଇ ପାରିନଥିଲେ, ଫଳରେ ପୋଲିସକୁ ସନ୍ଦେହ ହୋଇଥିଲା। ପୋଲିସ ଏଗୁଡ଼ିକୁ ଜବତ କରିଥିଲା। ଯୁବକମାନେ ତାମିଲନାଡୁରୁ ଆସୁଥିବା ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି। ତେବେ ଏମାନେ କେଉଁ ବ୍ୟବସାୟୀଙ୍କ ନିକଟରୁ ଏତେ ପରିମାଣ ଗହଣା ନେଇ ଯାଉଥିଲେ ତାହା ସ୍ପଷ୍ଟ ହୋଇନାହିଁ। ସେ ଦିଗରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁରରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ପୀତାମ୍ବର ନାୟକ। ପୀତାମ୍ବର, ବ୍ରହ୍ମପୁରରୁ 6 କିଲୋ 780 ଗ୍ରାମ ଯଦି କହିବା ସୁନା ଏବଂ 235 କିଲୋ ରୂପା ଜବତ ହୋଇଛି। ତେବେ ସନ୍ଦେହଜନକ ଭାବରେ କାର୍ରୁ ବେଆଇନ ଚାଲାଣ ବେଳେ ଜବତ କଲା ପୋଲିସ। ସବୁଠାରୁ ବଡ଼ କଥା ହେଉଛି ତାମିଲନାଡୁ ସୁନା ଏବଂ ରୂପା ଆସୁଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି କି ଏମାନେ କେଉଁ ବ୍ୟବସାୟୀଙ୍କ ନିକଟରୁ ଏତେ ପରିମାଣର ଗହଣା ନେଇ ଯାଉଥିଲେ ତାହା ସ୍ପଷ୍ଟ ହୋଇନାହିଁ। ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି? ବର୍ତ୍ତମାନ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେତେବେଳେ ବ୍ରହ୍ମପୁର ସହର ଗୋଟେ ବାଣିଜ୍ୟ ଭିତ୍ତିକ ସହର, ସେଇ ଆଧାରକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ସେମାନଙ୍କର ଯେମିତି ପ୍ରତିକ୍ରିୟା ରହୁଥିଲା ଯେ ଆମେ ବିଭିନ୍ନ ବ୍ୟବସାୟୀଙ୍କ ବା ବ୍ରହ୍ମପୁରର ବିଭିନ୍ନ ବ୍ୟବସାୟୀଙ୍କ ନିକଟକୁ ଏହି ଅଳଙ୍କାର ଆଣୁଥିଲୁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦିଓ ଏତେ ମାତ୍ରାରେ ଅଳଙ୍କାର ଗୋଟେ କାର୍ ଭିତରେ ଆଣିବାଟା ନିଶ୍ଚିତ ଭାବେ ଗୋଟେ ପୋଲିସର ମନକୁ ସନ୍ଦେହ ଆସିଥିଲା, ଯେକୌଣସି ବ୍ୟକ୍ତି ମଧ୍ୟ ସନ୍ଦେହ କରିବ, କାହିଁକି ନା 6 କେଜି 780 ଗ୍ରାମର ସୁନା, 235 କେଜିର ରୂପା କିଛି କମ୍ ପରିମାଣର ନୁହଁ। ଆହୁରି ସେଇ ଯୋଉ ସୁନା ରୂପା ଆଣୁଥିଲେ ତାଙ୍କର ତାରିଖ ମଧ୍ୟ ଭିନ୍ନ ରହିଥିଲା। ଯେତେବେଳେ ଗତକାଲି ପୋଲିସ ଯେତେବେଳେ ବ୍ଲକିଂ କରିଥିଲା, ସେ ବ୍ଲକିଂ କରିବା ଭିତରେ ସେଇ କାର୍ଟି ପ୍ରବେଶ କରିଥିଲା, ପୂର୍ବରୁ କିଛିଟା ମାତ୍ରାରେ ପୋଲିସର ମଧ୍ୟ ସନ୍ଦେହ ଘେରକୁ ଆସିଥିଲା ବା କୌଣସି ବିଶେଷ ସୂତ୍ରରୁ କୌଣସି ମାତ୍ରାରେ ଖବର ପାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେଇ କାର୍ ତାମିଲନାଡୁର ସେଇ ଲୋକମାନେ ଯେତେବେଳେ ସନ୍ଦେହ ଘେରକୁ ଆସିଥିଲେ, ତା ପରବର୍ତ୍ତୀ ସମୟରେ କାର୍ ଚେକିଂ ହେଲା ଯେତେବେଳେ ଚେକିଂ ହେଲା ସେଇ କାର୍ର ବିଭିନ୍ନ ଜାଗାରେ ମଧ୍ୟ ଅଳଙ୍କାର ରହିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିସ୍ମୟ ଯେ ସେମାନେ ଯୋଉଠି ବସୁଛନ୍ତି ସେଇ ସିଟ୍ର ପଛ ପାଖରେ ଗୋଟିଏ ବକ୍ସ ତିଆରି କରିଥିଲେ ସେମାନେ, ସେଇ ବକ୍ସ ଭିତରେ ସବୁକିଛି ଅଳଙ୍କାର ରଖିଥିଲେ, ଏମିତି କେଜି କେଜି ଶହ ଶହ କେଜିର ଅଳଙ୍କାର ରଖିଥିଲେ, ବିଭିନ୍ନ ରକମର ଅଳଙ୍କାର ରହିଥିଲା। ତ ଏଇ ପରିସ୍ଥିତିରେ ଯଦି ଦେଖିବା ନିଶ୍ଚିତ ଭାବେ କହିପାରିବା ତାମିଲନାଡୁର ସେଲମ ଅଞ୍ଚଳରୁ ଯେତେବେଳେ ଏଇ ଅଳଙ୍କାର ଆସୁଛି ବ୍ରହ୍ମପୁରକୁ, ସେଠି GST ଫାଙ୍କିବା ପାଇଁ ହଉ କିମ୍ବା ସେମାନଙ୍କର କାଗଜପତ୍ର ରସିଦ ନ ଦେଖେଇବା, ଏ ଗୋଟିଏ ତଦନ୍ତ ପରିସରକୁ ଆସିଛି ପୋଲିସର, କାହିଁକି ନା ଏଭଳି ଭାବରେ ସୁନା ରୂପାର ଠକେଇ ମଧ୍ୟ ବିଭିନ୍ନ ଜାଗାରେ ଆପଣ ଉଦାହରଣ ମଧ୍ୟ ପାଇଥିବେ। ତ ଏ ସ୍ଥିତିକୁ ଯଦି ଦେଖିବା ନିଶ୍ଚିତ ଭାବେ ଗୋଟେ ତଦନ୍ତ ପରିସରକୁ ଆସିଲା, 3 ଜଣଙ୍କୁ ପୋଲିସ ମଧ୍ୟ ଅଟକ ରଖିଛି, ତଦନ୍ତ ମଧ୍ୟ ଜାରି ରହିଛି, ତା ପରବର୍ତ୍ତୀ ସମୟରେ କାଗଜପତ୍ର ଆଣିବା ପାଇଁ ମଧ୍ୟ କୁହାଯାଇଛି ତାମିଲନାଡୁରୁ କାଗଜପତ୍ର ଆଣିବେ ସେମାନେ। ଅନ୍ୟପଟେ GST ମଧ୍ୟ ପୋଲିସ ଖବର ଦେଇଛି ସେମାନେ ମଧ୍ୟ ତଦନ୍ତ କରିବେ, ତା ପରବର୍ତ୍ତୀ ସମୟରେ ସବୁକିଛି ସ୍ପଷ୍ଟ ହେବ ଯେ ଏଇ ସୁନାର କାଗଜପତ୍ର ଅଛି ନା ନାହିଁ, ଏମାନେ GST ଭରଣ ପୋଷଣ କରୁଥିଲେ ନା ନାହିଁ, ଏଇ ସବୁ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଏଇ ସୁନା ଗହଣାର କାଗଜପତ୍ର ଅଛି ନା ନାହିଁ ଏବଂ ସେମାନେ କେଉଁ ବ୍ୟବସାୟୀଙ୍କ ନିକଟରୁ ଏତେ ପରିମାଣର ଗହଣା ନେଇ ଯାଉଥିଲେ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ପିତାମ୍ବର ଗୋଟେ କଥା କହିପାରିବ, ଅତି ଚତୁରତାର ସହ ସେମାନେ ଚାଲାଣକାରୀମାନେ ଏଇ କାର୍ଯ୍ୟ କରୁଥିଲେ, ତେବେ ସେମାନେ ଆଉ ସେମାନଙ୍କ ସହିତ ଆଉ ଏଥିରେ କିଏ କିଏ ସାମିଲ ଅଛନ୍ତି କିଛି ଜଣାପଡ଼ିଲାଣି? ବିସ୍ମୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ନିକଟରେ ଜାଣିଥିବେ ଗଞ୍ଜାମ ପୋଲିସ କି ଗୋଟେ ସଫଳତା ମିଳିଥିଲା ଯେ ଜଣେ ବ୍ୟବସାୟୀଙ୍କ ପାଖରୁ ବହୁ ମାତ୍ରାରେ ସୁନା ଚୋରି ହେଇଥିଲା, 6.5 କେଜି ସୁନା ମଧ୍ୟ ପୋଲିସ ଜବତ କରିଥିଲା।
ଏମିତିକି ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା ବ୍ରହ୍ମପୁର ପୋଲିସର ଯେ ଲଗାତାର ସେମାନେ ଯେତେବେଳେ ଦିନ ବେଳେ ଦେଖୁଥିଲେ ଯେଉଁ ଘର ତାଲା ପଡିଛି ରାତିରେ ସେଇ ଘରକୁ ତାଲା କାଟିକି ସମ୍ପୂର୍ଣ୍ଣ ଭାବେ ଅଳଙ୍କାର ଚୋରି କରୁଥିଲେ ସେମାନେ ମଧ୍ୟ ପ୍ରାୟ ଅଧ କେଜିରୁ ଅର୍ଦ୍ଧ ମଧ୍ୟ ଅଳଙ୍କାର ମଧ୍ୟ ଠାବ କରିଥିଲେ ବ୍ରହ୍ମପୁର ପୋଲିସ। ତ ଏଇ ଘଟଣା ମଧ୍ୟ ଏଇଥିପାଇଁ ପୋଲିସ ମନକୁ ସନ୍ଦେହ ଆସୁଛି, ଏଇଥିପାଇଁ ଗୋଟେ ଜନସାଧାରଣ ମନକୁ ସନ୍ଦେହ ଆସୁଛି ଯେ ସେମିତି କିଛି ଲିପ୍ତ ରହିଛି ନା ନାହିଁ, ଏ ଦିଗରେ ମଧ୍ୟ ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଯୋଉ ଏଇ ତିନି ଜଣ ବ୍ୟକ୍ତି ଆସିଛନ୍ତି, ଏଇ ତିନି ଜଣ ବ୍ୟକ୍ତିଙ୍କର ବ୍ୟକ୍ତି ଏଇ ସୁନାର ମାଲିକ ନା ଅନ୍ୟମାନେ କେହି ଅଛନ୍ତି ବା ଏମାନଙ୍କୁ ଆଉ କିଏ ପଠେଇଛନ୍ତି, ଏ ସବୁକୁ ନେଇକି ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। କାହିଁକି ନା ଏତେ ମାତ୍ରାରେ ସୁନା ହୁଏତ ଏଇ ଘଟଣା ଓଡ଼ିଶାରେ ପ୍ରଥମ ହୋଇଥାଇପାରେ, ଜଣେ ଗୋଟିଏ କାର୍ରୁ ଏଇଭଳି ଭାବରେ 6 kg 780 gram ଅର୍ଥାତ ପାଖାପାଖି 7 kg ର ସୁନା, ଏମିତିକି 235 kg ର ରୂପା, ଏମିତି କେବେ ମଧ୍ୟ ଓଡ଼ିଶାରେ ମଧ୍ୟ ଏମିତି ସୁନା ଠାବ ହୋଇନଥାଇ ପାରେ। ତ ନିଶ୍ଚିତ ଭାବେ କହିପାରିବା ଏସବୁକୁ ନେଇକି ଗୋଟେ କାର୍ରେ ଯେତେବେଳେ ତାମିଲନାଡୁ ଏଠିକି ଆସୁଛନ୍ତି, ରାସ୍ତାରେ ବିଭିନ୍ନ ସମସ୍ୟା ମଧ୍ୟ ଉପୁଜୁଥିବ, ତ ଏ ସ୍ଥିତିକୁ ନେଇକି ସେମାନେ କେମିତି ଆଣିଲେ, କେଉଁ ସାହସରେ ଆଣିଲେ, କାହା କାହା ପାଖକୁ ଆଣିଥିଲେ, ଜଣେ ବ୍ୟବସାୟୀଙ୍କ ପାଖକୁ ଆଣିଥିଲେ ନା ଅନ୍ୟ କିଛି ଲୋକଙ୍କ ପାଖକୁ ଆଣିଥିଲେ, କିଏ କିଏ ଏଥିରେ ସଂଶ୍ଲିଷ୍ଟ ଅଛନ୍ତି, କାରଣ କଣ ଥିଲା କାର୍ରେ ଆଣିବାର, କାରଣ କଣ ଥିଲା ସିଟ୍ ତଳେ ଆଣିବାର, ଏସବୁ ଗୋଟେ ତଦନ୍ତ ପରିସରକୁ ଆସିଛି। ପ୍ରଥମେ ସେମାନଙ୍କର କାଗଜପତ୍ର ଯାଞ୍ଚ ହଉଛି, ତାପରେ GST ଆସିବେ, GST ଅଫିସରୁ ମଧ୍ୟ ସେମାନଙ୍କର କର୍ମଚାରୀ ଆସିବେ, ସେମାନେ ମଧ୍ୟ ଦେଖିବେ ତା ପରବର୍ତ୍ତୀ ସମୟରେ ଏହି ସୁନା କେଉଁଠାରୁ ଆଉ କେଉଁଠାରୁ ଆସିଥିଲା, ନା ସେ ଗୋଟିଏ ଜାଗା ସେଲମରୁ ହିଁ ଆସିଛି, ଅର୍ଥାତ ତାମିଲନାଡୁ ସୁନା ଏବଂ ରୂପା ଆସୁଥିବା ସୂଚନା ମିଳିଛି। ତେବେ ବ୍ରହ୍ମପୁରରୁ 6 kg 780 gram ସୁନା ସହିତ 235 kg ରୂପା ଜବତ ହୋଇଛି ଏବଂ ପୋଲିସର ତଦନ୍ତ ଜାରି ରହିଛି। ବହୁତ ଧନ୍ୟବାଦ ପୀତାମ୍ବର ଆପଣ ସମସ୍ତ ସୂଚନା ପାଇଁ।